ନମସ୍କାର। ଆପଣ ଯେମିତି ଜାଣିଥିବେ କି ପୂର୍ବରୁ ଆମର ଯେଉଁ ଷ୍ଟାଟିକ୍ ଜିକେର ସିରିଜ୍ଟି ଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେଜ୍ର ଥିଲା, ତା'ର ଚାରୋଟି ପାର୍ଟ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନେ ଚାହିଁଲେ ବି ପ୍ଲେ ଲିଷ୍ଟରେ ଷ୍ଟାଟିକ୍ ଜିକେକୁ ଯାଇକି ଦେଖିପାରିବେ। ତ ଏବେ ଆମ ଡିସ୍କସନ୍ କରିବାକୁ ଯାଉଛେ ନ୍ୟାସନାଲ୍ ପାର୍କ ଆଣ୍ଡ ୱାଇଲ୍ଡ ଲାଇଫ୍ ସେଞ୍ଚୁରିଜ୍। ୟାର ମଧ୍ୟ ଆପଣଙ୍କୁ ପାର୍ଟ ୱାଇଜ୍ ଭିଡ଼ିଓ ମିଳିଯିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ୱାଇଲ୍ଡ ଲାଇଫ୍ ସେଞ୍ଚୁରି ଆଉ ନ୍ୟାସନାଲ୍ ପାର୍କ ଆମେ କାହାକୁ କହିବା ସେ ବିଷୟରେ ପ୍ରଥମେ ଡିସ୍କସନ୍ କରିଦେବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ଟି ମିଳିଯିବ। ହ୍ୱାଟ୍ ଇଜ୍ ନ୍ୟାସନାଲ୍ ପାର୍କ? ନ୍ୟାସନାଲ୍ ପାର୍କଟି କ'ଣ? ନା ନ୍ୟାସନାଲ୍ ପାର୍କଟି ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଏରିଆକୁ ପ୍ରୋହିବିଟେଡ଼୍ କରି ରଖାଯାଏ, ଯେଉଁଠିକି ଆପଣଙ୍କର ବନ୍ୟ ଜୀବ ଜନ୍ତୁମାନଙ୍କୁ ସୁରକ୍ଷିତ କରି ରଖାଯାଏ, ଆଉ ଯେଉଁଠିକି ଆପଣଙ୍କର ମାନେ ମଣିଷମାନେ ଯାଇକି ତାକୁ ଏନ୍ଜୟ କରିପାରନ୍ତି ବା ତାକୁ ୱାଚିଂ କରିପାରନ୍ତି ବା ଭିଜିଟ୍ କରିପାରନ୍ତି। ସେଇଟା ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ନ୍ୟାସନାଲ୍ ପାର୍କ ଆର୍ ଦ ଏରିଆ ଦ୍ୟାଟ୍ ଆର୍ ସେଡ୍ ବାଇ ଗଭର୍ଣ୍ଣମେଣ୍ଟ ଟୁ କନଜର୍ଭ ଦ ନ୍ୟାଚୁରାଲ୍ ଏନ୍ଭାରମେଣ୍ଟ। ତ ନ୍ୟାଚୁରାଲ୍ ଏନ୍ଭାରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଯେଉଁ ଆପଣଙ୍କର ନ୍ୟାସନାଲ୍ ପାର୍କ ଏରିଆଟିକୁ ସେଟ୍ଅପ୍ କରାଯାଇଥାଏ। ନ୍ୟାସନାଲ୍ ପାର୍କ ଆର୍ ଏରିଆ ଦ୍ୟାଟ୍ ଏମ୍ସ ଟୁ ପ୍ରୋଟେକ୍ଟ ଦ ନ୍ୟାଚୁରାଲ୍ ଏନ୍ଭାରମେଣ୍ଟ। ଦେ ଆର୍ ଅଲ୍ସୋ ଇନଭଲ୍ଭ ଇନ୍ ପବ୍ଲିକ୍ ରିକ୍ରିଏସନ୍ ଆଣ୍ଡ ଏନ୍ଜୟମେଣ୍ଟ ଆକ୍ଟିଭିଟିଜ୍ ଇନ୍ ଏ ନ୍ୟାସନାଲ୍ ପାର୍କ। ଦ ଲ୍ୟାଣ୍ଡସ୍କେପ୍ ଆଣ୍ଡ ଇଟ୍ସ ଫ୍ଲୋରା ଆଣ୍ଡ ଫୁନା ଆର୍ ପ୍ରେଜେଣ୍ଟ ଇନ୍ ଦେୟାର ନ୍ୟାଚୁରାଲ୍ ଷ୍ଟେଟ୍। ତ ଆପଣ ଦେଖନ୍ତୁ, ଏଥିରୁ ବୁଝିପାରୁଥିବେ କି ଆପଣଙ୍କ ଯେଉଁ ପବ୍ଲିକ୍ ଇଣ୍ଟ୍ରାକ୍ସନ୍ ଏଥିରେ ରୁହେ, ଆଉ ପବ୍ଲିକ୍ମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଠି ମଧ୍ୟ କିଛି ସେମିତି ନ୍ୟାଚୁରାଲ୍ କରାଯାଇଥାଏ, ଯାହାଫଳରେ କି ଲୋକମାନେ ଆସିଲେ ଅଧିକ ଆଟ୍ରାକ୍ଟେଡ଼ ହୁଅନ୍ତି। ଆଉ ଦେନ୍ ଏଇଠି ଆପଣଙ୍କର ଫ୍ଲୋରା ଫୁନା ଯେଉଁଟା ଆପଣଙ୍କର ରହିଲା ହେଉଛି ଉଦ୍ଭିଦ, ମାନେ ଆପଣ କହିବେ ଯେଉଁଟା ଜୀବଜଗତରେ ଉଦ୍ଭିଦ ଆଉ ଆନିମଲ୍ମାନଙ୍କର ଯେଉଁ ପ୍ରେଜେଣ୍ଟଟାକୁ ଏଇ ନ୍ୟାଚୁରାଲ୍ ସେଟ୍ଅପ୍ରେ ଦେଖାଯାଏ। ତ ଆପଣ ଦେଖନ୍ତୁ, ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଏମ୍ପାୱର୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୁ ଡିକ୍ଲେୟାର୍ ଏ ନ୍ୟାସନାଲ୍ ପାର୍କ। ମାନେ ଯଦି ଆପଣଙ୍କର 1972 ପରଠାରୁ ଯେଉଁ ଆକ୍ଟ ଅଣାଗଲା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ସେଇ ଆକ୍ଟ ବଳରେ ଯେକୌଣସି ଷ୍ଟେଟ୍ ତା'ର ଯେକୌଣସି ନ୍ୟାସନାଲ୍ ପାର୍କ ଘୋଷଣା କରିପାରିବ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ନ୍ୟାସନାଲ୍ ପାର୍କ ସଂଖ୍ୟା ଆମର ବର୍ତ୍ତମାନ 108। ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଯେଉଁଟା ଥିଲା ଆପଣଙ୍କର ହେଲି ନ୍ୟାସନାଲ୍ ପାର୍କ, 1936 ଏଷ୍ଟାବ୍ଲିଶ୍ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ନାଁ ଚେଞ୍ଜ ହୋଇଛି ତା'ର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ସେଇଟା ଆପଣଙ୍କର ଉତ୍ତରାଖଣ୍ଡ ରହିଛି। ନେକ୍ସଟ ରହିଲା ଆପଣଙ୍କର ହ୍ୱାଟ୍ ଇଜ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରି? ସେଞ୍ଚୁରି ଇଜ୍ ଏ ପ୍ଲେସ୍ ଅଫ୍ ରିଫ୍ୟୁଜ୍ ହୋୟର୍ ଇଞ୍ଜୁରି ଆୱାର୍ଡନ୍ ଆଣ୍ଡ ଆବ୍ୟୁଜ୍ ୱାଇଲ୍ଡ ଲାଇଫ୍ ଇଜ୍ ଆଲାଉଡ଼୍ ଟୁ ଲାଇଭ୍ ଇନ୍ ପିସ୍ ଇନ୍ ନ୍ୟାଚୁରାଲ୍ ଏନ୍ଭାରମେଣ୍ଟ ୱିଦାଉଟ୍ ଏନି ହ୍ୟୁମାନ୍ ଇଣ୍ଟ୍ରାକ୍ସନ୍। ତ ଆପଣ ଏଥିରୁ ବୁଝିପାରୁଥିବେ ଯେ ହ୍ୟୁମାନ୍ମାନେ ମାନେ ମଣିଷମାନଙ୍କର କୌଣସି ଇଣ୍ଟ୍ରାକ୍ସନ୍ ଏଇଠି ରହିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ମୁଁ ଫାର୍ଷ୍ଟ ଜଣାଇଲି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରି, ତ ୟା ଭିତରେ ଫରକ୍ଟି ଏଇଆ ରହିବ ଯେ ଯଦି ଆପଣ ନ୍ୟାସନାଲ୍ ପାର୍କଟି ଅଛି ସେଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିବ, ଯାହାଫଳରେ କି ଏଠି ଆପଣଙ୍କୁ ହ୍ୟୁମାନ୍ମାନଙ୍କ ଇଣ୍ଟ୍ରାକ୍ସନ୍ ମାନେ ଯେଉଁଟା ଆପଣଙ୍କର ମନୁଷ୍ୟମାନଙ୍କୁ ଏଠି ଇଣ୍ଟ୍ରାକ୍ସନ୍ କରାଯିବ, ଯେମିତିକି ଆପଣ ଏଠି ଭିଜିଟ୍ କରିପାରିବେ, ଟିକେଟ୍ ସୁବିଧା ହେଉ କିମ୍ବା ଆପଣ ପରମିସନ୍ ନେଇକି ଏଠାକୁ ଯାଇପାରିବେ ଏବଂ ଆପଣଙ୍କର ଯେଉଁ ଜୀବଜନ୍ତୁମାନଙ୍କୁ ଦେଖିପାରିବେ। କିନ୍ତୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରିଟା ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର ନ୍ୟାଚୁରାଲ୍ ରହିବ, ଏଠି ପ୍ରୋହିବିସନ୍ ରହିବ, ମାନେ ଏଠି ଟିକେ ରେଷ୍ଟ୍ରିକ୍ସନ୍ ରହିବ, ଏଠି କେବଳ ସ୍ପେଶିଆଲ୍ ପ୍ରୋଭିଜନ୍ ବା ସ୍ପେଶିଆଲ୍ ପରମିସନ୍ରେ ଆପଣମାନେ ୱାଇଲ୍ଡ ଲାଇଫ୍ ସେଞ୍ଚୁରିକୁ ଭିଜିଟ୍ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରହିଲା ହେଉଛି ଯେଉଁ 108 ନ୍ୟାସନାଲ୍ ପାର୍କ ରହିଲା, ତାକୁ ଆମେ ଡିସ୍କସନ୍ କରିବା ଷ୍ଟେଟ୍ ୱାଇଜ୍। ତ ଫାର୍ଷ୍ଟ ଆପଣଙ୍କୁ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ରହିଲା ପପିକୁଣ୍ଡା ନ୍ୟାସନାଲ୍ ପାର୍କ, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହୋଇଛି 1978। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ହେଉଛି 2005। ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ 1989। ନେକ୍ସଟ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଆପଣଙ୍କ ମୌଲିମ ନ୍ୟାସନାଲ୍ ପାର୍କ 1982, ନମଦଫା ନ୍ୟାସନାଲ୍ ପାର୍କ 1974। ନେକ୍ସଟ ହେଉଛି ଆପଣଙ୍କ ଆସାମ, ଆସାମ ହେଉଛି ଆପଣଙ୍କର ଦିବ୍ରୁ ସାଇଖୱା ନ୍ୟାସନାଲ୍ ପାର୍କ 1999। ଦେହିଙ୍ଗ ପତକାଇ ନ୍ୟାସନାଲ୍ ପାର୍କ 2004। ରାଇମନା ନ୍ୟାସନାଲ୍ ପାର୍କ 2021। କାଜିରଙ୍ଗା ନ୍ୟାସନାଲ୍ ପାର୍କ 1905। ମାନସ ନ୍ୟାସନାଲ୍ ପାର୍କ 1990। ନମେରି ନ୍ୟାସନାଲ୍ ପାର୍କ 1998। ଓରାଙ୍ଗ ନ୍ୟାସନାଲ୍ ପାର୍କ 1985। ନେକ୍ସଟ ହେଉଛି ଆପଣଙ୍କର ବିହାର, ବିହାର ହେଉଛି ଆପଣଙ୍କ ବାଲ୍ମିକି ନ୍ୟାସନାଲ୍ ପାର୍କ 1978। ନେକ୍ସଟ ହେଉଛି ଆପଣଙ୍କ ଛତିଶଗଡ଼, ଛତିଶଗଡ଼ରେ ଆପଣଙ୍କ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ 1983।
ଇନ୍ଦିରାବତୀ ନ୍ୟାସନାଲ୍ ପାର୍କ 1975, କଙ୍ଗର ଘାଟି ନ୍ୟାସନାଲ୍ ପାର୍କ 1982। ନେକ୍ସଟ ହେଉଛି ଆପଣଙ୍କର ଗୋଆ। ଗୋଆ ହେଉଛି ଆପଣଙ୍କ ମୋଲେମ୍ ନ୍ୟାସନାଲ୍ ପାର୍କ 1978। ନେକ୍ସଟ ଗୁଜୁରାଟ, ଗୁଜୁରାଟ ଆପଣଙ୍କ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ 1976, ଗିର୍ ନ୍ୟାସନାଲ୍ ପାର୍କ 1965, ମେରେନ୍ ନ୍ୟାସନାଲ୍ ପାର୍କ, ଗଲ୍ଫ ଅଫ୍ କଚ୍ 1982, ଭନ୍ସଡ଼ା ନ୍ୟାସନାଲ୍ ପାର୍କ 1979। ନେକ୍ସଟ ହେଉଛି ଆପଣଙ୍କର ହରିୟାଣା, ହରିୟାଣା ହେଉଛି କଲେସାର ନ୍ୟାସନାଲ୍ ପାର୍କ 2003, ସୁଲତାନପୁର ନ୍ୟାସନାଲ୍ ପାର୍କ 1959। ନେକ୍ସଟ ଆପଣଙ୍କର ହିମାଚଳ ପ୍ରଦେଶ, ଯେଉଁଟା ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ 1984, ଇନ୍ଦୋର କିଲା ନ୍ୟାସନାଲ୍ ପାର୍କ 2010, ଖିରଗୁଙ୍ଗା ନ୍ୟାସନାଲ୍ ପାର୍କ 2010, ପିନ୍ଭିଲ୍ ନ୍ୟାସନାଲ୍ ପାର୍କ 1987, ସିମ୍ବଲବାରା ନ୍ୟାସନାଲ୍ ପାର୍କ 2010। ନେକ୍ସଟ ଆପଣଙ୍କ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଉଛି ବେଟଲା ନ୍ୟାସନାଲ୍ ପାର୍କ 1974। ନେକ୍ସଟ ଆପଣଙ୍କର କର୍ଣ୍ଣାଟକ, କର୍ଣ୍ଣାଟକ ହେଉଛି ଆନ୍ସି ନ୍ୟାସନାଲ୍ ପାର୍କ 1987, ବନ୍ଦିପୁର ନ୍ୟାସନାଲ୍ ପାର୍କ 1974, ବନରଘାଟ ନ୍ୟାସନାଲ୍ ପାର୍କ 1974, କୁଦ୍ରେମୁଖ ନ୍ୟାସନାଲ୍ ପାର୍କ 1987, ନାଗରହୋଲ ନ୍ୟାସନାଲ୍ ପାର୍କ 1988। ନେକ୍ସଟ ଆପଣଙ୍କର ରହିଲା ହେଉଛି କେରଳ, କେରଳରେ ଆପଣଙ୍କର ରହିଲା ଆନାମୁଡ଼ି ସୋଲେ ନ୍ୟାସନାଲ୍ ପାର୍କ 2003, ଏରାଭିକୁଲମ ନ୍ୟାସନାଲ୍ ପାର୍କ 1978, ମାଥିକେତନ ସୋଲା ନ୍ୟାସନାଲ୍ ପାର୍କ 2008, ପମ୍ବଡମ ସୋଲେ ନ୍ୟାସନାଲ୍ ପାର୍କ 2003, ପେରିୟର ନ୍ୟାସନାଲ୍ ପାର୍କ 1950, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ 1985। ନେକ୍ସଟ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶଟି ଆପଣଙ୍କର ସବୁଠୁ ଅଧିକା ନ୍ୟାସନାଲ୍ ପାର୍କଟି ରହିଛି, ଯେଉଁଠିକି ଅଧିକା ଟାଇଗର ରିଜର୍ଭ ମଧ୍ୟ ରହିଛି। ତ ଆପଣ ଦେଖନ୍ତୁ ବନ୍ଧବର୍ଗ ନ୍ୟାସନାଲ୍ ପାର୍କ 1968, ଓମକାରେଶ୍ୱର ନ୍ୟାସନାଲ୍ ପାର୍କ 2013, କାହ୍ନା ନ୍ୟାସନାଲ୍ ପାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ 1955, କୁନୁ ନ୍ୟାସନାଲ୍ ପାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ 1981, ମାଧବ ନ୍ୟାସନାଲ୍ ପାର୍କ 1958, ମଙ୍ଗଲା ପ୍ଲାଣ୍ଟ ଫସାଇଲ ନ୍ୟାସନାଲ୍ ପାର୍କ 1983। ନେକ୍ସଟ ଆପଣଙ୍କର ହେଉଛି ଫାନା ନ୍ୟାସନାଲ୍ ପାର୍କ 1981, ପେଞ୍ଚ ନ୍ୟାସନାଲ୍ ପାର୍କ 1975, ସଞ୍ଜୟ ନ୍ୟାସନାଲ୍ ପାର୍କ 1983, ସାତପୁରା ନ୍ୟାସନାଲ୍ ପାର୍କ 1981, ଭ୍ୟାନ୍ ନ୍ୟାସନାଲ୍ ପାର୍କ 1979। ନେକ୍ସଟ ଆପଣଙ୍କ ମହାରାଷ୍ଟ୍ର, ଚେଣ୍ଡୋଲି ନ୍ୟାସନାଲ୍ ପାର୍କ 2004, ଗୁଗାମାଲା ନ୍ୟାସନାଲ୍ ପାର୍କ 1974, ନବଗାଓଁ ନ୍ୟାସନାଲ୍ ପାର୍କ 1975, ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ 1996, ତଦୋବା ନ୍ୟାସନାଲ୍ ପାର୍କ 1955। ଦେଖନ୍ତୁ ଇଏ ଥିଲା ଆପଣଙ୍କର 56 ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ର ପର୍ଯ୍ୟନ୍ତ। ନେକ୍ସଟ ଆର ପାର୍ଟରେ ଆପଣ ମଣିପୁରଠୁ ନେଇକି ଆମେ ଲାଷ୍ଟ ପର୍ଯ୍ୟନ୍ତ ଡିସ୍କସନ୍ କରିବା, ଯେଉଁଟାକି ଟୋଟାଲ ଉପରେ 108 ନ୍ୟାସନାଲ୍ ପାର୍କ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସି ଦୟାକରି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।